ପୁଣି ବର୍ଷିବ। ଆସନ୍ତାକାଲିଠୁ ଚାରି ଦିନ ଯାଏ ରାଜ୍ୟରେ ବଡ଼ ବର୍ଷା, ବିଶେଷ କରି ଉପକୂଳ, ଉତ୍ତର, ପଶ୍ଚିମ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଭୟ ରହିଛି। ଅନ୍ୟ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ବୈଜ୍ଞାନିକ ଆର୍କେ ଜେନାମଣି ସୂଚନା ଦେଇଛନ୍ତି। ବର୍ଷା ପ୍ରଭାବରେ ତେନ, ଜିରା, ବୁଢ଼ାପଳଙ୍ଗ, ବୈତରଣୀ, ମହାନଦୀ ଓ ସୁବର୍ଣ୍ଣରେଖା ପ୍ରମୁଖ ନଦୀ ଉଛୁଳି ବଡ଼ ବନ୍ୟା ଆସିବାର ଆଶଙ୍କା ରହିଛି ବୋଲି ସେ କହିଛନ୍ତି। ଓଡ଼ିଶା ଦୁଇ ଦିନ ଯେଉଁ ଅଛି ବହୁତ ବର୍ଷିବ, ନିର୍ଧୁମ ବର୍ଷିବ, ତାମାନେ ମୋଷ୍ଟ ଦୃଷ୍ଟିରେ ହେଭି ଟୁ ଭେରି ହେଭି ହେବ। କିନ୍ତୁ ଆପଣଙ୍କର ଯେଉଁ ସାଉଥ୍ ୱେଷ୍ଟ ଯେଉଁ ରହିଲା, ଆପଣଙ୍କର ଯେଉଁ ରହିଲା, ଆପଣଙ୍କର ଯେତେ ଗଜପତି ହେଲା କିମ୍ବା ଆପଣଙ୍କର ପୁରୀ, ଏଇ ଯେଉଁ ଡିଷ୍ଟ୍ରିକ୍ଟ ସବୁ ଅଛି, ନବରଙ୍ଗପୁର, ଏଥିରେ ବର୍ଷା ହେବ। କିନ୍ତୁ ଆପଣଙ୍କର ବାଲେଶ୍ୱର, ଯାଜପୁର ଆଉ ମୟୂରଭଞ୍ଜ ଏଥିରେ ବି ହେବ। 25-27 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 28 ତାରିଖ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 25 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଓ କେଉଁଝର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିଭଳି ୟେଲୋ ୱାର୍ଣ୍ଣିଂରେ ରହିଛି ଜଗତସିଂହପୁର, କଟକ, ଢେଙ୍କାନାଳ, ପୁରୀ, ସୁନ୍ଦରଗଡ଼ ଓ ଦେଓଗଡ଼ ଜିଲ୍ଲା। ଏହି ଜିଲ୍ଲାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଏବଂ ତଳିଆ ଅଞ୍ଚଳରେ ୱାଟର ଲଗିଂର ସମ୍ଭାବନା ରହିଛି। 26 ତାରିଖରେ ରେଡ୍ ୱାର୍ଣ୍ଣିଂ ଆଲର୍ଟରେ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଓ ଦେଓଗଡ଼। ରେଡ୍ ୱାର୍ଣ୍ଣିଂ ଆଲର୍ଟ ହୋଇଥିବା ଜିଲ୍ଲାଗୁଡ଼ିକରେ ୱାଟର ଲଗିଂ ସହ କେତେକ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିବ ଏବଂ ଏହା ସହ ଟ୍ରାଫିକ୍ ସମସ୍ୟା ସହ କେତେକ ସ୍ଥାନରେ ଭୂସ୍ଖଳନ ଅନୁଭୂତ ହେବ। ଏହା ସହ ପୁରୀ, ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 27 ତାରିଖରେ ରେଡ୍ ୱାର୍ଣ୍ଣିଂରେ ଥିବା ଜିଲ୍ଲାଗୁଡ଼ିକ ହେଲା ସୋନପୁର, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା ଓ ଦେଓଗଡ଼। ଲଘୁଚାପ ପ୍ରଭାବରେ ତୃତୀୟ ଦିନରେ ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି, କୋରାପୁଟ, ଯାଜପୁର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 28 ତାରିଖରେ ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବାରୁ ଏସବୁ ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଗଲା 24 ଘଣ୍ଟା ମେ ହେଭି ଟୁ ଭେରି ହେଭି ରେନ୍ଫଲ ଏକ ଦୁଇ ଜାଗା ମେ ଏସବ ଡିଷ୍ଟ୍ରିକ୍ଟ ମେ ହେବା କା ଚାନ୍ସେସ ହେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରପଡ଼ା, ମୟୂରଭଞ୍ଜ, କେଉଁଝର ଆର୍ ହେଭି ରେନ୍ଫଲ ଏକ ଦୁଇ ଜାଗା ମେ ହୋ ସକ୍ତା ଏ ସବ କା ଡିଷ୍ଟ୍ରିକ୍ଟ କା ଅନ୍ଦର ଜଗତସିଂହପୁର, କଟକ, ଢେଙ୍କାନାଳ, ପୁରୀ, ସୁନ୍ଦରଗଡ଼, ଦେଓଗଡ଼। ଫିର ଆଜ କା 24 ଆୱାର୍ସ କା ବାଦ ମିନ୍ସ କାଲ ସେ 25th କାଲ ଆୱର ରେନ୍ଫଲ ଆକ୍ଟିଭିଟି ପୁରା ବଢ଼ନେ କା ଚାନ୍ସେସ ହେ, ଇନକ୍ରିଜ ହେନେ କା ଚାନ୍ସେସ ହେ। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବାକୁ ଥିବାରୁ ପୁଣି ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ସେଥିପାଇଁ ଜିଲ୍ଲା ପ୍ରଶାସନଗୁଡ଼ିକୁ ସତର୍କ କରାଯାଇଛି। ଲଘୁଚାପ ଯୋଗୁଁ ଉତ୍ତର ବଙ୍ଗୋପସାଗର ଓ ଏହାର ଉପକୂଳ ଅଞ୍ଚଳରେ 40-50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଆସନ୍ତା 25-27 ତାରିଖ ମଧ୍ୟରେ ମତ୍ସ୍ୟଜୀବୀ ସମୁଦ୍ରକୁ ନଯିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରିଦିଆଯାଇଛି। ରିପୋର୍ଟ ଅର୍ଗସ୍ ନ୍ୟୁଜ୍।